অনেক চাকরি খোঁজে চূড়ান্ত হয়ে গেলেন ভুবনেশ্বরের রହୁଥିବା ବିଭୂଦତ୍ତ। ବାପା ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ମାସିକ ଦରମା 20,000 ଟଙ୍କା। ସେଥିରେ ପୁଣି ସ୍କୁଟି ଫାଇନାନ୍ସ ଓ ଘର ଭଡ଼ା ଦେଇ କଟିଯାଉଛି ପାଖାପାଖି 10,000 ଟଙ୍କା। ବାକି 10,000 ଟଙ୍କାରେ ଯେ ପରିବାର କେତେ କଷ୍ଟରେ ଚଳୁଥାନ୍ତି ତାହା ଅଙ୍ଗେ ଅଙ୍ଗେ ନିଭାଉଥାନ୍ତି ବିଭୂଦତ୍ତ। ବିଏସ୍ସି ପରେ ଏମ୍ସିଏ ସରିବାର 2 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭଲ ଚାକିରିଟିଏ ପାଇପାରି ନାହାନ୍ତି ବିଭୂଦତ୍ତ। ତେଣୁ ପ୍ରାୟ ସମୟ ମାନସିକ ଅବସାଦରେ ରୁହନ୍ତି। ବିଭୂଦତ୍ତଙ୍କ ମା ମଧ୍ୟ ଅନେକ ସମୟରେ ପୁଅର ସୁଶୀଳ ଦେଖି ମନ ବ୍ୟସ୍ତ କରନ୍ତି, ହେଲେ କିଛି କରିପାରନ୍ତି ନାହିଁ। ଏଇ କିଛି ଦିନ ତଳର କଥା। ଘରେ ଗୋଟିଏ ସ୍ମାର୍ଟଫୋନ୍ ନଥିବାରୁ ବିଭୂଦତ୍ତଙ୍କ ବାପା ଘର ପାଇଁ ଗୋଟିଏ ସ୍ମାର୍ଟଫୋନ୍ ଆଣିଥାନ୍ତି। ବିଭୂଦତ୍ତ ତାଙ୍କ ମାଆଙ୍କୁ ହ୍ୱାଟ୍ସଆପ୍ରେ କେମିତି ମେସେଜ୍ ପଠାଯିବ ଓ ରିପ୍ଲାଏ ଦିଆଯିବ ସବୁ ଶିଖେଇ ଦେଇଥାନ୍ତି। ମାଆ ବି ମନ ଧ୍ୟାନ ଦେଇ ସବୁ ଶିଖି ଯାଇଥାନ୍ତି। ଫୋନ୍ ଆସିବା କ୍ଷଣି ପୁଅ ବିଭୂଦତ୍ତଙ୍କୁ ଟିକିଏ ବି ଫୁର୍ସତ ଛାଡ଼ିନଥାନ୍ତି ତାଙ୍କ ମାମା। ରିଙ୍ଗଟୋନ୍, ଫଟୋ ଉଠାଇ ତାକୁ ଏଡିଟ୍ କରିବା, ଏମିତି ସବୁ କିଛି ଶିଖିଥାନ୍ତି। ଘରକୁ ଫୋନ୍ ଆସିବା ଦିନ ବିଭୂଦତ୍ତଙ୍କ ଏକ ଜବ୍ ପାଇଁ ଇଣ୍ଟରଭ୍ୟୁ କଲ୍ ଆସିଥିଲା। ସେଥିପାଇଁ ବିଭୂଦତ୍ତ ନିଜକୁ ପ୍ରସ୍ତୁତ କରୁଥିଲେ। ରାତିରେ ଶୋଇବାକୁ ଗଲାବେଳେ ବିଭୂଦତ୍ତଙ୍କ ମାଆ ଆସି କହିଲେ, ପୁଅ, ମୋ ଫୋନ୍ରେ ଜଗନ୍ନାଥଙ୍କ ଏକ ଫଟୋ ରଖିଦେ, ଯାହାକୁ ମୁଁ ସକାଳ ହେଲେ ଉଠି ଦେଖିବି ଆଉ ଦିନଟା ଭଲରେ ବି କଟିବ। ପୁଅ ସେଇଆ କଲେ। ଫୋନ୍ରୁ ୱାଲପେପରରେ ଜଗନ୍ନାଥଙ୍କ ରଥଯାତ୍ରା ସୁନାବେଶର ଏକ ଫଟୋ ରଖିଦେଇ ମାଆଙ୍କ ହାତକୁ ପଠାଇଲେ। ୟା ପରେ ମାଆ କହିଲେ, ତୋ ଫୋନ୍ରେ ଏମିତି କର, ଦେଖିବୁ ଦିନ ଭଲରେ କଟିବ। ବିଭୂଦତ୍ତ କହିଲେ, ମୋର ବିଶ୍ୱାସ ନାହିଁ, ସେ କେବଳ ଧନୀ ଲୋକର କଥା, ତାକୁ ଆମ ଭଳିଆ ମଧ୍ୟବିତ୍ତ ଲୋକର ଦୁଃଖ ଶୁଣିବା ପାଇଁ ସମୟ ନାହିଁ, ତେଣୁ ମୋ ଫୋନ୍ରେ ତାକୁ ରଖିଦେବି। ମାଆଙ୍କ ମନ ଟିକେ ଶିଶୁ କଲା। କହିଲେ, ବାବାରେ, ମାଆ ଅଭିମାନ କରେ ଚଳିବ, କିନ୍ତୁ ସେ ପରପାଠର ପାଖରୁ ମୁହଁ ଫେରାଏ ନାହିଁ। ସାରା ଜଗତରେ ସେ ଚଳୁଛି, ତାଠାରୁ ବିମୁଖ ହେଲେ ଆମର ଅସ୍ତିତ୍ୱ କିଛି ରହିବନି। ବିଭୂଦତ୍ତ କହିଲେ, ହଉ, ମୁଁ ସୁବିଧା ହେଲେ ରଖିନେବି, ଏବେ ମୋତେ ଶୋଇବାକୁ ଦେବେ, ସକାଳ ହେଲେ ମୁଁ ଇଣ୍ଟରଭ୍ୟୁ ପାଇଁ ଯିବି। ଏତିକି କହି ବିଭୂଦତ୍ତ ଶୋଇଲେ ଆଉ ସକାଳୁ ଉଠି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ କଲେ। ବାପାଙ୍କୁ ଓ ମାଆଙ୍କୁ ମୁଣ୍ଡିଆ ମାରି ଡାକିବା ବେଳକୁ ମାଆ କହିଲେ, ଯା, ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଣ୍ଡିଆ ମାରି ଦେଇ ଆସ। ବିଭୂଦତ୍ତ କହିଲେ, ମାଆ, ପ୍ରତିଥର ଇଣ୍ଟରଭ୍ୟୁରେ ମୁଣ୍ଡିଆ ମାରି ଯାଇଛି, କିନ୍ତୁ କିଛି ଫଳ ମିଳୁନି, ତେଣୁ ଆଜି ମୁଁ ମୁଣ୍ଡିଆ ମାରିଦେବି। ଏମିତି ଅଭିମାନ କରି ବିଭୂଦତ୍ତ ଘରକୁ ବାହାରିଥିଲେ। ରସୁଲଗଡ଼ ଛକରେ ବିଭୂଦତ୍ତ ଗୋଟିଏ ଅଟୋକୁ ହସ ଦେଖାଇ ପଚାରିଲେ, ପଟିଆ ଯିବ? ଅଟୋବାଲା କହିଲେ, ହଁ ଯିବି, ଆସନ୍ତୁ। ଅଟୋରେ ବସିବା ବେଳେ ବିଭୂଦତ୍ତ ଦେଖିଲେ ଜଣେ ବୟସ୍କ ସାଧୁ ଅଟୋରେ ବସିଛନ୍ତି। ହାତରେ ଗୋଟିଏ ତାଳପତ୍ରର ଲୋକ ପୁଡ଼ିଆ ଆଉ ସାଇଡ଼ରେ ଗୋଟିଏ ବ୍ୟାଗ୍ ରଖିଛନ୍ତି। ବିଭୂଦତ୍ତ ସେ ସାଧୁଙ୍କୁ ଟିକେ ଚାହିଁ ଦେଇ ଅଟୋରେ ସିଧା ବସିଗଲେ। ଅଟୋଟି ଗଡ଼ିବା ବେଳକୁ ଅଟୋ ଡ୍ରାଇଭର ଗୋଟିଏ ଜଗନ୍ନାଥଙ୍କ ଭଜନ ଲଗାଇଥିଲେ। ଅଟୋର ଘର ସାମ୍ନା ଭିତରେ ସେ ଭଜନଟି ଅସ୍ପଷ୍ଟ ଭାବେ ଶୁଭୁଥାଏ। ବିଭୂଦତ୍ତ ସେ ଦିଗକୁ ଧ୍ୟାନ ଦେଇନଥାନ୍ତି, ଆଉ ସେ ସାଧୁଙ୍କୁ ମଧ୍ୟ ମାନୁନଥାନ୍ତି। ମୁଣ୍ଡରେ ଗୋଟିଏ ଚିନ୍ତା ଥାଏ, ଏଥର ଇଣ୍ଟରଭ୍ୟୁ ଯେମିତି ମୁଁ ପାସ୍ ହୋଇଯାଏ। ବିଭୂଦତ୍ତ ଦମଶନ ହୋଇ ବସିଥାନ୍ତି। ହଠାତ୍ ସେ ସାଧୁ ଜଣକ କହିଲେ, ବାବୁରେ, ମୁଁ କାଲି ପୁରୀ ଯାଇଥିଲି, ସେଠାରେ ଭୋଗ କୋଡ଼ିଏଟା ଆଣିଛି, ଏଥିରୁ ଟିକେ ନେ, ତୋର ସବୁ ମନସ୍କାମନା ପୂରଣ କରିବ। ବିଭୂଦତ୍ତ କହିଲେ, ନା, ମୁଁ ବାହାରେ କିଛି ଖାଏ ନାହିଁ। ଏକଥା ଶୁଣି ସାଧୁ କହିଲେ, ଡର ବାପା, ଏ ଏମିତି ସେମିତି ନୁହେଁ, ବ୍ରହ୍ମାଣ୍ଡ ଚଳାଉଥିବା ମାଲିକର ଭୋଗ, ମନା କର, ତା ବିନା ସବୁ ଅସମ୍ଭବ। ତୁ ଏଥିରୁ କଣିକାଟିଏ ପାଇ ତୋ କାମରେ ଯା, ଦେଖିବୁ ସବୁ ଶୁଭ ହେବ। ବିଭୂଦତ୍ତ ଆଉ ଯୁକ୍ତି ନ କରି କଥା ରଖିବାକୁ ସେଇ ପୁରୀ ଭୋଗରୁ କଣିକାଏ ଆଉ ତୁଳସୀ ଟିକେ ପାଇପାରିଲେ। ଭୋଗ ଖାଇସାରିବା ପରେ ସାଧୁ ଜଣକ କହିଲେ, ବାବୁରେ, ସବୁ କରିବି, ତାପରେ ମାମା ଅଭିମାନ କରିବୁନି, ଆଉ ଯଦି ବି କଲୁ ତେବେ ତାଠାରୁ ଦୂରେଇ ରହିବୁ। ତୋ ଅଜାଣତରେ ତୋ ପାଇଁ ଅନେକ ଭଲ କାମ ସେ କରିଦିଏ, କିନ୍ତୁ ତେବେ ତାର ଶ୍ରେୟ ନେଉ ନାହିଁ। ତୁ ସମୟ ଆସିଲେ ଠିକ୍ ବୁଝିଯିବୁ, ସେ କେମିତିକା ଠାକୁର। ବିଭୂଦତ୍ତ ସାଧୁଙ୍କ କଥା କେବଳ ଶୁଣି ଚାଲିଥାନ୍ତି, ତାପରେ କିଛି ତ କହିଲେ ନାହିଁ। ଏମିତି ସାଧୁଙ୍କ କଥା ଶୁଣି ଶୁଣି ପଟିଆ ପାଖରେ ପହଞ୍ଚିଯିବେ ଆଉ ସାଧୁଙ୍କୁ ବିଦ୍ୟାଳୟ ଆଙ୍କରୁ ଓହ୍ଲାଇଗଲେ। ପରେ ଅଫିସରେ ପହଞ୍ଚି ଇଣ୍ଟରଭ୍ୟୁ ପାଇଁ ଅପେକ୍ଷା କଲେ। ଏହି ସମୟରେ ବିଭୂଦତ୍ତଙ୍କ ହ୍ୱାଟ୍ସଆପ୍କୁ ଏକ ମେସେଜ୍ ଆସିଲା। ବିଭୂଦତ୍ତ ଦେଖିଲେ ମାଆ ପଠାଇଛନ୍ତି ଗୋଟିଏ ଫଟୋ। ମେସେଜଟି ଖାଲି ଦେଖିବା ବେଳକୁ ପ୍ରଭୁ ଜଗନ୍ନାଥଙ୍କ ସୁନାବେଶର ଫଟୋଟି ଆସିଛି। ଆଉ ମାଆ ଲେଖିଛନ୍ତି, ପୁଅ, ଏଇ ଫଟୋଟି ତୋ ଫୋନ୍ର ୱାଲପେପରରେ ରଖ, ତୋର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବିଭୂଦତ୍ତ ମନେ ମନେ ଟିକେ ବିରକ୍ତ ହୋଇଥାନ୍ତି। ଏ ମାଆ ବି ନା ଏହି ସମୟରେ ବି ଡିଷ୍ଟର୍ବ କରିପାରିଥାନ୍ତି ନା। ବିଭୂଦତ୍ତ ଅମୃତ କରି ବସିଲେ। କିଛି ଜଣକ ପରେ ବିଭୂଦତ୍ତଙ୍କ ମନ ପଡ଼ିଲା, ଏଥର ମ୍ୟାନେଜର ଥିବା କ୍ୟାବିନ୍ ଭିତରକୁ ପଶିବା ବେଳକୁ ସାମ୍ନାରେ ଥିଲା ସେହି ଫଟୋଟି, ଯାହାକୁ ବିଭୂଦତ୍ତଙ୍କ ମାଆ ହ୍ୱାଟ୍ସଆପ୍ରେ ପଠାଇଲେ। ବିଭୂଦତ୍ତ ଏହାକୁ ଏକ ସାମାନ୍ୟ
ଜଗନ୍ନାଥ ସଂଘଭୋଗ ନାମଧିକା କରି ଇଣ୍ଟରଭ୍ୟୁର ସହ ନାମ କଲେ। କିଛି ପ୍ରଶ୍ନର ଉତ୍ତର ଦେବା ଭିତରେ ମ୍ୟାନେଜର ଜଣକ ପ୍ରଶ୍ନ କଲେ, ଆପଣ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କେତେ ଜାଣିଛନ୍ତି? ବିବ୍ରତ ଭାବୁଥାନ୍ତି, ମୋର ତ ସଫ୍ଟୱେର ଉପରେ ନଲେଜ, ପୁଣି ଜଗନ୍ନାଥଙ୍କ ନେଇ କ'ଣ ପ୍ରଶ୍ନ? ମ୍ୟାନେଜର ବୋଧେ ବୁଝିପାରିଲେ ବିବ୍ରତ କିଛି ଅଲଗା ଭାବୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ କହିଲେ, ଆମ କମ୍ପାନୀର ସର୍ବାଧିକ କ୍ଲାଏଣ୍ଟ ଫରେନର, ଯେଉଁମାନଙ୍କୁ ପୁରୀ ଆସିବା ଓ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ନିର୍ଭର। ତେଣୁ ତୁମେ ଯଦି ସେ ବାବଦରେ ଧ୍ୟାନ ରଖିଥାଅ ତେବେ ଆମେ ତୁମକୁ ତୁରନ୍ତ ସିଲେକ୍ଟ କରିଦେବୁ। କାହିଁକିନା ଆମକୁ କାମ ସହ କ୍ଲାଏଣ୍ଟ ହ୍ୟାଣ୍ଡେଲ କରିବା ପାଇଁ ଏମ୍ପ୍ଲୟ ଜଣେ ଦରକାର, ଯେ ସେତେବେଳେ ଦକ୍ଷ ଥିବ ସେମିତିକା କ୍ୟାଫେଟିଏ ଖୋଜୁଛୁ। ବିବିଧତା ଉତ୍ତରରେ କହିଲେ, ସେ ତ ବ୍ରହ୍ମାଣ୍ଡ କାଠର, ତାଙ୍କ ବିଷୟରେ ବଖାଣିବାକୁ ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଏତିକି ଜାଣିଛି ମାନବମାନେ ଯାହା କରନ୍ତୁ, କିନ୍ତୁ ତାଠାରୁ ଦୂରେଇବା କଥା କେବେ ବି ଭାବିବା କଥା ନାହିଁ। କାରଣ ସେ ଅଦୃଶ୍ୟରେ ବହୁତ କାମ କରିଦିଏ, କିନ୍ତୁ ଜଣାପଡ଼େ। ଏଥିପାଇଁ ସେ ଅନୁଭବର ଠାକୁର। ବିବିଧତାଙ୍କ ପାଟିରୁ ଏତିକି ଶୁଣି ଏଚ୍ଆର୍ ମ୍ୟାନେଜର ତାଳିମରେ ଛିଡ଼ା ହୋଇଗଲେ। କହିଲେ, ତୁମେ ହିଁ ଯୋଗ୍ୟ ଆମ କମ୍ପାନୀ ପାଇଁ। ଆମେ ତୁମ ଭଳି ଷ୍ଟାଫ୍ଟିଏ ଖୋଜୁଥିଲୁ। ଆପଣ ସିଲେକ୍ଟେଡ୍। 2 ଦିନ ପରେ ଆସି ଜଏନ୍ କରନ୍ତୁ। କମ୍ପାନୀ ତ ସିଲେକ୍ଟ କରିଦେଲା, ହେଲେ ବିବିଧତା ଭାବୁଥାନ୍ତି, ମୋ ପାଖରେ ଯେଉଁ କଥା ସବୁ ବାହାରିଲା ସେସବୁ ଅଟରେ ବସିଥିବା ସାଧାରଣ ଆତ୍ମା ପାଇଁ ଥିଲେ। ତାମାନେ କ'ଣ ସେଇ ସାଧାରଣ କଥା ଆପଣଙ୍କୁ ନୂଆ ଚାକିରି ଦେଇଦେଲା? ଅଫିସରୁ ବାହାରେ ବାଟରେ ଆସି ଫୋନରେ ମାଆଙ୍କୁ ମେସେଜ ଖୋଲିଲେ, ଆଉ ଜଗନ୍ନାଥଙ୍କ ଫଟୋକୁ ଦେଖୁଥାନ୍ତି। ଆଉ କିଛି ସମୟ ଭିତରେ 2 ଆଖିରୁ କେତେବେଳେ ଲୁହ 2 ଧାର ଗଡ଼ିଗଲାଣି ଜାଣିପାରୁନଥାନ୍ତି। ମନେ ମନେ ଭାବୁଥାନ୍ତି, ସତରେ ତୁମେ ଅଦୃଶ୍ୟରେ ଅନେକ କାମ କରିଦିଅ, କିନ୍ତୁ ତାହାର ଅନେକଠାରେ ଭଲ ଥାଅ। ସତରେ ନମନ ଠାକୁର, ତୁମ ମନରେ ବୁଝିବା ସବୁଠାରୁ ମୁସ୍କିଲ। ମୁଁ ଏବେ ତୁମ ନାଁରେ ଚାକିରି ପାଇଲି, ଆଗକୁ ଯେମିତି ମୋ ପରେ ଅବଧ ହେବ ନାହିଁ, ନହେଲେ ମୁଁ ଭାଙ୍ଗି ପଡ଼ିବି। ତୁମ ବିନା ମୋର କ'ଣ ଅସ୍ତିତ୍ୱ ଯେ? ଏତିକି କହି ବିବ୍ରତ ଦବଦବ ହୋଇଯାଇଥାନ୍ତି। ନିଜ କାନ୍ଦକୁ ଆଖରେ ରଖି ଖୁସିରେ ଘରକୁ ଫେରିଲେ ଓ ସିଧା ଠାକୁର ଘର ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆହୁରି ଭାବମଗ୍ନ ହୋଇଥିଲେ। ପରେ ବିବିଧତା ତାଙ୍କ ମାଆକୁ ଗୋଟି ଗୋଟି କରି ସବୁ କଥା ଖାଇବା ପରେ ମାଆଙ୍କ ଆଖିରେ ଲୁହ ଗଛାଇ ଆସୁଥିଲା। ଆଉ କହୁଥିଲେ, ସେ ଆମ କୁଳର ଦେବତା, ଆମ ମୂଳ ପିଣ୍ଡ, ତାକୁ ଛାଡ଼ିଦେଲେ ଆମର ଅସ୍ତିତ୍ୱ କ'ଣ କହିଲୁ? ତାରି ଭରସାରେ ଆଗକୁ ବଢ଼େ, ଦେଖିବୁ ସେ ସବୁ କଥା ସୁଗମ କରିଦେବ। ସତରେ ସେ ଭାବବହୁଳ କଥାକୁ ବୁଝିବା ବଡ଼ କଷ୍ଟକର। ଛୋଟ ଘଟଣାଟିଏ ଭୁବନେଶ୍ୱରର ଜଣେ ସାଧୁଙ୍କୁ କହିଛନ୍ତି।